ଚାଳକ ସଂଘ ଗୁରୁପୁର ଶାଖା ପକ୍ଷରୁ ଆଜି ସଂଘର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଂଘର ସଭାପତି ଶ୍ରୀ ଜ୍ୟୋତିର୍ମୟ ମହାକୁଡ଼ଙ୍କ ନେତୃତ୍ୱରେ ସଂଘର ଉପସଭାପତି ଜୟଚନ୍ଦ୍ର ବିଦ, ସମ୍ପାଦକ ରାମକୃଷ୍ଣ ପାଇ, ସହସମ୍ପାଦକ ପୀତାମ୍ବର ବାଉରୀ, କୋଷାଧ୍ୟକ୍ଷ ସୁରେଶ ଚିକାଟି ଓ ସଂଘର କର୍ମକର୍ତ୍ତା ଚାଳକମାନେ ଉପସ୍ଥିତ ରହି ଷ୍ଟେଟ୍ ବ୍ୟାଙ୍କ ଛକଠାରୁ ଏକ ରାଲିରେ ବାହାରି ପୁରୁଣା ବସ୍ଷ୍ଟାଣ୍ଡ ଗାନ୍ଧୀ ମୂର୍ତ୍ତିଠାରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସଂଘର ସଭାପତି ପ୍ରଥମେ ରକ୍ତଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୋ ନାମ ହେଉଛି ସୁରେଶ କୁମାର ଚିକାଟି, ମୁଁ ଓଡ଼ିଶା ମୋଟର ଚାଳକ ସଂଘର ଗୁଣପୁର ଶାଖାର ଟ୍ରେଜେରୀ ଭାବରେ ଅଛି। ଆମର ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ ଓଡ଼ିଶା, ମୁଁ ଶ୍ରୀ ସୁରେଶ କୁମାର ଚିକାଟି, ଗ୍ରାମ ଗୁଡ଼ିଆବନ୍ଧ, ଜଣେ ପୋଷ୍ଟ ଗୁଡ଼ିଆବନ୍ଧ, ଜିଲ୍ଲା ରାୟଗଡ଼ା, ଜଣେ ମୋଟର ଚାଳକ, ଓଡ଼ିଶା ମୋଟର ଚାଳକ ସଂଘର ସଦସ୍ୟ ଭାବେ ବିନମ୍ର ନିବେଦନ କରୁଅଛି କି ଆପଣ ଓଡ଼ିଶା ବିଧାନସଭାରେ ଏକ ସ୍ୱତନ୍ତ୍ର ଚାଳକ କଲ୍ୟାଣ ଆଇନ ଅନୁମୋଦିତ କରାଇ ଏକ ଚାଳକ କଲ୍ୟାଣ ପାଣ୍ଠି ଗଠନ କରିବେ, ଯଦ୍ୱାରା ରାଜ୍ୟର ସମସ୍ତ ଡ୍ରାଇଭର ଭାଇମାନଙ୍କ ସାମାଜିକ ସୁରକ୍ଷା ଓ ଭବିଷ୍ୟତ ସୁରକ୍ଷା କରାଯାଇପାରିବ ଏବଂ ସମସ୍ତ ଚାଳକ ବନ୍ଧୁ ଆପଣଙ୍କ ଠାରେ ଚିର ଉପକୃତ ରହିବେ। ଏଭଳି ଏକ ଚିଠି ମାଧ୍ୟମରେ ଆମେ ଓଡ଼ିଶା ମୋଟର ଚାଳକ ସଂଘ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସମସ୍ତେ ଏକ ପୋଷ୍ଟକାର୍ଡ଼ ମାଧ୍ୟମରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି, ସବୁ ଭାଇମାନେ ଗୋଟେ ଗୋଟେ ପୋଷ୍ଟକାର୍ଡ଼ରେ ସମସ୍ତେ ଚିଠି ପଠା ହେବ। 1ରେ 2ରେ ଆମର ପ୍ରାଇମ୍ ମିନିଷ୍ଟର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଏକ ତାଙ୍କୁ ମଧ୍ୟ ଗୋଟେ ପୋଷ୍ଟକାର୍ଡ଼ ମାଧ୍ୟମରେ ପ୍ରତ୍ୟେକ ଭାଇ ଡ୍ରାଇଭର ଭାଇମାନେ ଯେତିକି ସଦସ୍ୟ ଅଛନ୍ତି ଓଡ଼ିଶା ସାରା ଚାଳକ ଭାଇମାନେ ସମସ୍ତେ ଗୋଟେ ଗୋଟେ ଚିଠି ପକା ହେବ। ସେପ୍ଟେମ୍ବର 17 ତାରିଖ ଚାଳକ ଦିବସ ରୂପେ ପାଳନ କରି ଗାନ୍ଧୀ ଜୟନ୍ତୀ 2 ତାରିଖ ପର୍ଯ୍ୟନ୍ତ ସମସ୍ତେ ଏହି ଲେଟରଟା ପକାଇବେ, ଏହି ହିଁ ମୋର ଅନୁରୋଧ। ଆଜି ଯେଉଁ ଆମର ସେପ୍ଟେମ୍ବର 17 ଯେଉଁ ଚାଳକ ଦିବସ ପାଳନ କରାଯାଇଛି, ସେଥିପାଇଁ ଆଜି ଆମେ ସବୁ ଭାଇମାନେ ସବୁ ଏକଜୁଟ ହେଇକି ଆମେ ଆସିକି ବ୍ଲଡ଼ ଡୋନେଟେଡ଼୍ କ୍ୟାମ୍ପ ଗୋଟେ କରୁଛୁ। ସେଇ ବ୍ଲଡ଼ ଡୋନେଟେଡ଼୍ କ୍ୟାମ୍ପରେ ଆମକୁ ସବୁ ଡ୍ରାଇଭର ଚାଳକ ଭାଇମାନେ ସବୁ ସାହାଯ୍ୟ କରିବାରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ। ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓ ନ୍ୟୁଜ୍।